3 ଦିନର କନ୍ଦାକଟା ଭୋକ ଉପାସରେ ରହିବା ପରେ ଶେଷରେ ହଜି ଯାଇଥିବା ନିଜର କୁନି ପୁଅକୁ ଫେରି ପାଇଛି ମା। ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ଅପହୃତ ହୋଇଥିବା ଶିଶୁପୁତ୍ର ଶେଷରେ ବାଲେଶ୍ୱରରୁ ଉଦ୍ଧାର ହୋଇଛି। ବାଲେଶ୍ୱର ପିଲାଚୋରକୁ ଗିରଫ କରିଛି ପୋଲିସ। ଶିଶୁପୁତ୍ରଟିକୁ ଉଦ୍ଧାର କରିବା ପରେ ତାର ମେଡିକାଲ ଯାଞ୍ଚ କରାଯାଇଥିଲା। ଶେଷରେ ବିଚାରା ଶିଶୁଟିକୁ ତାର ମାଆକୁ ହସ୍ତାନ୍ତର କରିଛି କମିଶନରେଟ୍ ପୋଲିସ। ସେପଟେ ଅଭିଯୋଗ ପାଇବା ପରେ ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ସାମ୍ନାକୁ ଆସିଥିଲା ପିଲା ଚୋରି ବେଳର ସିସିଟିଭି ଫୁଟେଜ। ଖାରବେଳ ନଗର ଥାନା ଅନ୍ତର୍ଗତ ରାମ ମନ୍ଦିର ସମ୍ମୁଖରୁ ଦୃଷ୍ଟିବାଧିତ ମହିଳାଙ୍କ 2 ବର୍ଷର ଶିଶୁପୁତ୍ରକୁ ଉଠାଇ ନିଆଯାଇଥିଲା। ଶନିବାର ରାତି ପ୍ରାୟ 3ଟାରେ ଅପହରଣକାରୀ ଜଣକ ଶିଶୁପୁତ୍ରକୁ ଷ୍ଟେସନ ବାଟ ଦେଇ ନେଇଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ପରେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ସେହି ଶିଶୁପୁତ୍ରକୁ ଉଦ୍ଧାର କରିବା ସହ ତାର ମାଆକୁ ହସ୍ତାନ୍ତର କରିଛି।